ତାର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମସ୍ତ ଘରକୁ ଯିବା ଆସିବା ଲାଗି ରହିଛି। କଣ ନା ବାପା? ଶ୍ୟାମ ପ୍ରଧାନ ସାର। ଗାଁରେ କଣ କର? ଗାଁରେ କିଛି କରେନି ଆଜ୍ଞା, ମୁଁ ଦିଲ୍ଲୀରେ ପାଣି ପାଇପ୍ ମିସ୍ତ୍ରୀ କାମ କରେ। ତୋ ବୋପା ଗୋଟିଏ ପ୍ରସ୍ତାବ ଦେଖିଲେ ବି ଏ ଗୋଟିଏ ଟଙ୍କା ଚଳଚଳିକି ତୋ ବୋପାକୁ ଦେଖାଯିବ। ମୁଁ ତତେ ବାହା ହେବି, ବାହା ହେବି, ବାହା ହେବି। ତତେ ବାହା ହେବି, ତାପରେ ଯାଇ ଦିଲ୍ଲୀ ଯିବି। ଆରେ ଦାୟିତ୍ୱ ନେଇଛି, ଦେଖିବା ଏଇ ସବୁ ଝାମେଲାର ସମାଧାନ ସେ କେମିତି କରୁଛି। ପୁରୁଷ ଲୋକମାନେ ସକାଳ ସନ୍ଧ୍ୟାବେଳେ ଯାଆନ୍ତୁ, ସ୍ତ୍ରୀ ଲୋକମାନେ ଖରାବେଳେ ଯାଆନ୍ତୁ, ଆଉ ଯଦି ଛୋଟ ପିଲା ଥିବେ ସେ ବାପା ମାଙ୍କ ସାଙ୍ଗରେ ଯାଇ ଚଳେଇ ଦେବେ। କଣ ଖାତା କଲମ ଆଣି କିଏ ସକାଳେ ଯିବ କିଏ ଖରାବେଳେ ଯିବ ସବୁ ଲେଖିକି ରଖେ। ପାଇଖାନାରେ ବହୁତ ଅସୁବିଧା ହେଲାଣି, ଏମିତିକି ଆମ ଗାଁକୁ କୁଣିଆ ମୈତ୍ର ଆସିବା ବନ୍ଦ କରିଦେଲେ। ଆମର ଦାବି ପୂରଣ କର, କୋଡ଼ିଏଟା ଟଏଲେଟ ଆମର ଦାବି। କାଳୁ ଆମର ଖାଇବ, କିନ୍ତୁ ଛଅ ସାତ ଦିନ ଯାଏ ଝାଡ଼ା ପରିସ୍ରା କିଛି ଯିବ ନାହିଁ, ଧାରଣାରେ ବସି ପାର। ଗାଁ ନାଁଟା କଣ କହିଲ? ଗାଁ ନାଁଟା ଗାଲୁଆପୁର।